ଆଜି ମୋତେ ମାଙ୍କଡ଼ ଭଳିଆ କ'ଣ ପାଇଁ ଡେଇଁବାକୁ ପଡ଼ିଲା, ଜାଣିବା ପାଇଁ ଭିଡ଼ିଓଟି ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଖରାବେଳରୁ। ମୁଁ ଏଲିକି ତାଙ୍କ ଘରକୁ ପଳେଇ ଆସିଥିଲି ନେବା ପାଇଁ। ଦେନ୍ ଆମେ 2 ଜଣ ପେଟ୍ରୋଲ ପକେଇକି ପଳେଇ ଆସିଥିଲୁ ତପୁକୁ ନେବା ପାଇଁ, କାହିଁକି ନା ଏଲି ବାର୍ଥଡେର ଟ୍ରିଟ୍ ପେଣ୍ଡିଂ ଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ଫ୍ଲେମନ୍। ସେଠି ମେନ୍ୟୁ ଚେକ୍ କରିବା ପରେ ଆମେ ଯାହା ଯାହା ଅର୍ଡର ଦେଇ ଦେଇଥିଲୁ। ତା ଭିତରେ ଆମେ ଏଠି ମଜାମସ୍ତି ବି କରୁଥିଲୁ। ହେଇ ଦେଖ, ଆମ ଖାଇବା ବି ପଳେଇ ଆସିଲା। ନାନ୍, ବଟର ଚିକେନ ଆଣ୍ଡ ବିରିୟାନୀ ଆମେ ଅର୍ଡର ଦେଇଥିଲୁ। ତପୁକୁ ଏତେ ଭୋକ ଲାଗୁଥିଲା ଯେ ସେ ଭିଡ଼ିଓ ମଝିରୁ ହିଁ ଖାଇବା ଆରମ୍ଭ କରିଦେଇଥିଲା ଆଉ ଆମେ ବି ଏପଟେ ମିଶିକି ସବୁ ଖାଇବା ଆରମ୍ଭ କରିଥିଲୁ। ଦେନ୍ ଏଲିକୁ ଦେଇଥିଲୁ ଗାଡ଼ି ଚଲେଇବାକୁ। ବିଲକୁଲ ବି ଭରସା ନାହିଁ, ତଥାପି ସେ ଡ୍ରାଇଭ୍ କରୁଛି ଧୀରେ ଧୀରେ। ଆମେ ବସିଛୁ, ଦେଖାଯାଉ ବଞ୍ଚୁଛୁ କି ମରୁଛୁ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତାପରେ ଆମେ ପଳେଇ ଆସିଥିଲୁ ସ୍ମାର୍ଟ ପାର୍କ, କାହିଁକି ନା ଆମର ସେଠି ଫଟୋ ଉଠେଇବାର ଥିଲା। ଆଉ ମୁଁ ଏଠି ଡେଇଁବାର ମାନେ ହେଉଛି ମୋତେ ତା ଉପରେ ବସି ଫଟୋ ସୁଟ୍ କରିବାର ଥିଲା। ମୋଠୁ ଅଧିକ ଆମେ ତପୁ ଫଟୋ ଉଠେଇଲା ବେଳେ ଆମକୁ ଟିକେ କଷ୍ଟ ହେଇଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ନର୍ସରୀ, କାହିଁକି ନା ଏଲିର ଗୋଟେ ଗଛ ନେବାର ଥିଲା। ତ ଆମେ ଭାବିଲୁ ଆମେ ବି ଟିକେ ବୁଲିକି ପଳେଇ ଆସିବୁ ତା ଭିତରୁ। ଏତେ ଗରମ ଯେହେତୁ ହଉଥିଲା, ତପୁ ତାଙ୍କ ଘରୁ ଡାକି ଆମକୁ ଥଣ୍ଡା ବି ଦେଇ ଦେଇଥିଲା। ଏପଟେ ଏଲି ବି ତାର ଗୋଟେ ବ୍ଲାଉଜ ନେବାର ଥିଲା, ତ ଆମେ ପଳେଇ ଆସିଥିଲୁ ବ୍ଲାଉଜ ସେଣ୍ଟର। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।